କିଛି ଦିନର ନିରବତା ପରେ ପୁଣି ଚର୍ଚ୍ଚାରେ କୋଲକାତା ଆର.ଜ.ଙ୍କର ମେଡିକାଲ କଲେଜ ହସ୍ପିଟାଲ ପୁଣି ଆସିଛି କିଛି ସଙ୍ଗୀନ ଅଭିଯୋଗ। ଆଉ ଏସବୁ ଅଭିଯୋଗରେ ଡାକ୍ତର, ଇଣ୍ଟର୍ନ ଓ ଛାତ୍ରଙ୍କୁ ମେଡିକାଲ କଲେଜରୁ ବହିଷ୍କାର କରାଯାଇଛି। ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ, ହତ୍ୟା ନେଇ ହୋହାଲ୍ଲା ପରେ ଏବେ ପୁଣି ଭୁଲ କାରଣରୁ ଚର୍ଚ୍ଚାକୁ ଆସିଛି ଆର.ଜ.ଙ୍କର ମେଡିକାଲ କଲେଜ ହସ୍ପିଟାଲ। ଡାକ୍ତର, ହାଉସ ଷ୍ଟାଫ ଓ ଇଣ୍ଟର୍ନଙ୍କ ବିରୋଧରେ ଆକ୍ସନ। ବିଭିନ୍ନ ସଙ୍ଗୀନ ଅଭିଯୋଗରେ ଆର.ଜ.ଙ୍କର ମେଡିକାଲ କଲେଜ ଓ ହସ୍ପିଟାଲ ଡାକ୍ତର, ହାଉସ ଷ୍ଟାଫ ଓ ଇଣ୍ଟର୍ନଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 10 ଜଣଙ୍କୁ ମେଡିକାଲ କଲେଜରୁ ବହିଷ୍କାର କରାଯାଇଛି। ପରୀକ୍ଷାରେ ଫେଲ୍ କରାଇଦେବା, ହଷ୍ଟେଲରୁ ବାହାର କରିଦେବା ଭଳି ଧମକ ଦେବା ସହ ଜୁନିୟରଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ସାମିଲ ହେବା ପାଇଁ ବାଧ୍ୟ କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେବଳ ସେତିକି ନୁହେଁ, ବହିଷ୍କୃତମାନଙ୍କ ବିରୋଧରେ ଯୌନ ନିର୍ଯାତନା, ଅସଦାଚରଣ, ଜୋର ଜବରଦସ୍ତ ଟଙ୍କା ଆଦାୟ ଓ ମିଛ ଏତଲା ଦାୟର ଏବଂ ଶାରୀରିକ ହିଂସା ଭଳି ଅଭିଯୋଗ ଆସିଛି। ବହିଷ୍କୃତଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ନିକଟତମ ଆଶିଷ ପାଣ୍ଡେ। ଆଶିଷ ପାଣ୍ଡେ ହେଉଛନ୍ତି ହାଉସ ଷ୍ଟାଫ ମେମ୍ବର। ଆଶିଷ ଆର୍ଥିକ ଅନିୟମିତତା ମାମଲାରେ ବର୍ତ୍ତମାନ ସିବିଆଇ ହେପାଜତରେ ଅଛନ୍ତି। ଯାଞ୍ଚ କମିଟି ରିପୋର୍ଟ ପରେ ଆକ୍ସନ। ଆର.ଜ.ଙ୍କର ମେଡିକାଲ କଲେଜ ଓ ହସ୍ପିଟାଲର ଇନଷ୍ଟିଚ୍ୟୁସନାଲ ଇନକ୍ୱାରି କମିଟି ରିପୋର୍ଟ ଆଧାରରେ ଦୋଷୀ ଷ୍ଟାଫ ଓ ଛାତ୍ରମାନଙ୍କୁ ପରବର୍ତ୍ତୀ ନୋଟିସ ଯାଏଁ ବହିଷ୍କାର କରାଯାଇଛି। ସ୍ପେଶାଲ କଲେଜ କାଉନସିଲ ମିଟିଂ ପରେ ଦୋଷୀ ଷ୍ଟାଫ ଓ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁମାନଙ୍କ ବିରୋଧରେ ମହିଳାଙ୍କୁ ଅସଦାଚରଣର ପ୍ରମାଣ ମିଳିଛି ସେମାନଙ୍କ ନାଁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ପଠାଇ ଦିଆଯାଇଛି। ମେଡିକାଲ କଲେଜରୁ ବହିଷ୍କୃତ ହୋଇଥିବା ଷ୍ଟାଫ ଓ ଛାତ୍ରମାନେ ସନ୍ଦୀପ ଘୋଷଙ୍କ ଅନୁଗତ ବୋଲି ଜଣାପଡ଼ିଛି। ସନ୍ଦୀପ ଘୋଷ ବର୍ତ୍ତମାନ ଆର୍ଥିକ ଅନିୟମିତତା ଅଭିଯୋଗରେ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ରେ ଅଛନ୍ତି। ବହିଷ୍କୃତଙ୍କ ମଧ୍ୟରେ ଆୟୁଷୀ ଥାପା ନାମକ ଜଣେ ମହିଳା ଡାକ୍ତର ମଧ୍ୟ ଅଛନ୍ତି। 72 ଘଣ୍ଟା ମଧ୍ୟରେ କଲେଜ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ଯୌନ ଉତ୍ପୀଡ଼ନ ଓ ଅସଦାଚରଣ ସମେତ ବିଭିନ୍ନ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ବହିଷ୍କୃତ ହୋଇଥିବା ଷ୍ଟାଫ ଓ ଛାତ୍ରୀଙ୍କୁ 72 ଘଣ୍ଟା ମଧ୍ୟରେ କଲେଜ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବହିଷ୍କୃତଙ୍କ ପଞ୍ଜୀକରଣ କାଗଜପତ୍ର ଯାଞ୍ଚ କରାଯିବ ଓ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ପଶ୍ଚିମବଙ୍ଗ ମେଡିକାଲ କାଉନସିଲକୁ ପଠାଯିବ। ଆର.ଜ.ଙ୍କର ଡାକ୍ତରଙ୍କ ଅନଶନ। ଏଣେ ଟ୍ରେନି ମହିଳା ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦରେ ଆନ୍ଦୋଳନ ଜାରି ରହିଛି। ଛାତ୍ର ସଂଗଠନ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ସାମୁଖ୍ୟ ଅଭିନବ ବିକ୍ଷୋଭ ପ୍ରଦର୍ଶନ ପାଇଁ ଘୋଷଣା କରିଛନ୍ତି। ସେମାନେ ରୋଗୀଙ୍କୁ ଚିକିତ୍ସା ସେବା ପ୍ରଦାନ କରି ସମାନ୍ତରଳ ଭାବେ ଅନଶନ ମଧ୍ୟ କରିବେ। ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲର 6 ଜୁନିୟର ଛାତ୍ର ସ୍ୱେଚ୍ଛାଗତ ଭାବେ ଏହି ପ୍ରକ୍ରିୟା ଆରମ୍ଭ କରି ଶନିବାରଠାରୁ ଅନଶନରେ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।